ପିପଞ୍ଚି ବାଦନ କରି କରି ଯେତେବେଳେ ଦେବର୍ଷି ନାରଦ ଯାଉଛନ୍ତି, ଭଗବାନ କୃଷ୍ଣ ଠାକୁରଙ୍କୁ ଦୋଷୀ କରିବେ। ଅନ୍ତର୍ଯ୍ୟାମୀ ନାରାୟଣ ଭଗବାନ କୃଷ୍ଣ ଠାକୁର ଜାଣିପାରିଲେ ଦେବର୍ଷିଙ୍କର ନା, ଚିନ୍ତା କଲେ ଦେବର୍ଷି ନାରଦ ମୋତେ ନିନ୍ଦା କରୁଛି, ମୋତେ କହୁଛି ମୁଁ ଷୋଳ ସହସ୍ର ଗୋପୀ ମାନଙ୍କୁ ହରଣ କଲି, ମୁଁ ନାରୀ ବୋଲା ବୋଲି କହୁଛି। ଦେବର୍ଷି ନାରଦ ଯଦି ବ୍ରହ୍ମଚାରୀ ହେଇଥାନ୍ତେ ସେ କାହା ପାଇଁ ହେଇଛନ୍ତି? ମୋ ପାଇଁ ହେଇଛନ୍ତି। ମୁଁ ସବୁ ସହିବି କିନ୍ତୁ କାହାର ଗର୍ବ ସହିବି? ଇଏ ସେ ତ ଇଏ ଅନ୍ତର ଜାମି ନାରାୟଣ ଆଉ ଅନ୍ତର ଗୋଟେ ଜାଣି ମୁନି ପଡିବ। ଦେବର୍ଷି ନାରଦ ଗର୍ବ କରୁଛି ପରମ ବ୍ରହ୍ମଚାରୀ ବୋଲି, ପୁରୁଷ ଜନ୍ମ ହେଇ ନାରୀ ପ୍ରତି କିଏ ସେ ନଢଳିଛି? ଚିନ୍ତା କଲେ ଭଗବାନ କୃଷ୍ଣ କହିଲେ ଦେବର୍ଷି ନାରଦଙ୍କୁ ନାରୀ ପ୍ରୀତିରେ ପକେଇବାକୁ ପଡିବ। ତାହେଲେ କଲେ କଣ? ଭଗବାନ କୃଷ୍ଣ ଦ୍ୱାରକାଧିପତି ଠାକୁର ନିଜେ ଗୋଟାଏ ସୁନ୍ଦର ନାରୀ ବେଶଟାକୁ ଧାରଣ କରି ବୃନ୍ଦାବନର ଏକ ଚମ୍ପା ବୃକ୍ଷ ମୂଳରେ ବସି ପଡ଼ିବେ। ସାରେ ଭଗବାନ କୃଷ୍ଣ ଯେ ହଟିଆ ନାଟୁଆ ଗୋଳା କାନୁ ଯେ କେତେବେଳେ ବେଳେ କୋଉ ରୂପ ହେଇଯାଇଛନ୍ତି, ଦୀନ କୃଷ୍ଣ ଦାସ ଗୋଟାଏ ପଦ କହିନାହାନ୍ତି? କହିଲେ ଗପ କି କୌଶଳୀ କାମ ରୂପୀ ଯଦୁପତି କେତେବେଳେ ଆଜ୍ଞା ଭଗବାନ କୃଷ୍ଣଙ୍କର କେଉଁ ପ୍ରକାର ମୂର୍ତ୍ତି ସେ ଧାରଣ କରନ୍ତି ସେ ମାୟାଧର କଥା କିଏ ବା ଜାଣିବ? ନିଜେ ସ୍ୱୟଂ ଭଗବାନ କୃଷ୍ଣ କ'ଣ କଲେ? ଦେବର୍ଷି ନାରଦଙ୍କର ମନଟାକୁ ମୋହିବା ପାଇଁ ମା ମାନେ ନିଜେ ଗୋଟାଏ ସୁନ୍ଦର ନାରୀ ବେଶକୁ ଧାରଣ କଲେ। କହିଲେ ଦେବର୍ଷି କହୁଛି ମୁଁ ଆଜନ୍ମ ବ୍ରହ୍ମଚାରୀ, ମୁଁ ନାରୀ ମୁଖ ଚାହିଁନି ଦେଖିବା। ବାବୁରେ ଏଇ କଥାକୁ ଚିନ୍ତା କରି ନାରୀ ବେଶକୁ ଧାରଣ କରି ଚମ୍ପା ବୃକ୍ଷ ମୂଳରେ ବସିଛନ୍ତି। ସେଇ ପଥ ଦେଇ ଦେବର୍ଷି ନାରଦ ଯାଉଛନ୍ତି। ଲକ୍ଷ୍ୟ ପଡ଼ିଗଲା ଦେବର୍ଷିଙ୍କର ଇଏ ସୁନ୍ଦରୀ ନାରୀ ଉପରେ, ଟିକେ ନିରୀକ୍ଷଣ କରିକି ଦେଖିଲେ, ଯେତେବେଳେ ଚାହିଁ ଦେଖିଲେ ଭଗବାନ କୃଷ୍ଣ କ'ଣ କଲେ? ଦେବର୍ଷିଙ୍କ ଶରୀରରେ ଆଜ୍ଞା ମାୟା ବାଣକୁ ପ୍ରବେଶ କରେଇଦେଲେ। ହେଲା କ'ଣ? ଏକାଳେ ଘନ ଘନ ଅନଙ୍ଗ ସର ମାରି ଜ୍ୟୋତି ହୃଦୟ କଲା ଜର୍ଜର। ଯେଉଁ ନାରାୟଣ ସାରେ ମୋହିନୀ ବେଶକୁ ଧାରଣ କରେ ସମୁଦ୍ର ମନ୍ଥନ ବେଳେ ଦେବତାକୁ ଅମୃତ ଆଉ ଅସୁର ମାନଙ୍କୁ ମଧ୍ୟ ପରଶି ଦେଇଥିଲେ,
সেই ঠাকুরଙ୍କ মায়াକୁ বা কি কহিব বাবুরে দেবর্ষি নারদଙ୍କ শরীরରେ আজ্ঞা অনঙ্গ বাণ প্রবেশ করি গলা চিন্তা করুছন যে দেবর্ষি নারদ কোলাহা এমিতিয়া সুন্দরী অনিন্দ্য সুন্দরী সংসার ভিতরে অছন্তি নারী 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 বাবুরে র র ইয়ে সুন্দরী কেমিতি হইছে তবে র বর্ষা হইছে ইয়ে সুন্দরী কেমিতি হইছে কবি সম্রাট উপেন্দ্র ভঞ্জ কোটি ব্রহ্মাণ্ড সুন্দরী দেবর্ষি নারদ দেখুছন্তি চম্পা বৃক্ষ মূলে বসিথিবা ইয়ে সুন্দরী মায়া নারীকু চিন্তা কোন করুছন্তি কলে ব্রহ্মা গোটিয়ে কন্যা পরে গোটিয়ে ব্রহ্মাণ্ড লক্ষ্যরে খোঁজিলে লক্ষ্যরে মা মানে যু দেবর্ষি কৌতলে মু নারী মাইয়ারে পড়িনি মু হচ্ছে আজন্ম ব্রহ্মচারী সি আজ্ঞা এই মায়া নারী যাহাকু কি ভগবান কৃষ্ণ নিজে হইছন্তি তাকু দেখি চিন্তা করুছন্তি ব্রহ্মা কোটিয়ে কন্যা পরি গোটিয়াকু কেমিতি গড়ি দেলি কাইকি মু তো এমিতিয়া সুন্দরী কি কেবে দেখি নথিলি গায়ক সম্রাট লোকনাথঙ্কর মহোদয়ঙ্কর গোটাই লেখা ভাবুছন্তি দেবর্ষি নারদ চিন্তা করুছন্তি এ সুন্দরী কেমিতিয়া হেইছি কলা এমিতিয়া সুন্দরী মু কেমিতি দেখি নথিলি বাপি বাবু টিকে গণি গণি কি বজাইব কলে লড়না ইয়ে রামা ইয়ে কি সুন্দর রে ইয়ে রামা কি সুন্দর রে চিন্তা করুছন্তি সেদিন ব্রহ্মাঙ্কর পুত্র দেবর্ষি নারদ হা এমিতিয়া সুন্দরী অছন্তি কাইকি মু তো কেবে দেখি নথিলি কলে আকু উপমা আকু উপমা দেবাকু নাহি তিনি পুরে আকু উপমা দেওয়া আকু তুলনা করিয়া তিনিপুর স্বর্গ মর্ত্য পাতাল ভিতরে না আউ কোন কো ভাবিলে বলে আর গতি কি নো হীন বদন করে গতি কি গতিকি নহীন সরি ক্ষিতিকি বজন করি লজ্জারে চালই পথ করিবর ঐরাবত হস্তি ইয়া গতি বা চালি সহিত তুলনা হব বলে আর গোষ্ঠ এবি ম নুহে লক্ষ্য ই নেলা বই রাগিবে সর্বাঙ্গে Oh no!
ବାରେ ସମଲ କୁନ୍ତଳ ତାଜିଣୀ ନବ ଜଳଧର ଆଉ ଇଏ କୁନ୍ତଳ ତାଜିଣୀ ନବ ଜଳଧର ରେ ଆଉ ବାବୁରେ ଚିନ୍ତା କରୁଛନ୍ତି ଦେବର୍ଷୀ ନାରଦ ହେଲା ଏମିତିଆ ସୁନ୍ଦରୀ ନାରୀ ମୋ ପିତା ବେଦବର ବ୍ରହ୍ମା କେତେବେଳେ ଗଢ଼ିଲେ କାହିଁ ତୁମେ ଜାଣିପାରୁନି ବାବୁରେ ବାଙ୍କା ନିଦାସଙ୍କର ଗୋଟାଏ ଚପଦ ଚୌକ ଦେଇ ଆସିବ ତାପରେ ଆଗକୁ ଯିବ ଇଏ କେମିତିଆ ନାରୀ ହେଇଛେ ଲେଖୁଛନ୍ତି ବାଙ୍କା ନିଦାସ ଯିଏକି ଆଜ୍ଞା ଗୋଳ ଭାଇ ଆମର ବାଙ୍କା ନିଦାସ ବାବୁରେ ସେ କଣ କହିଲେ କହିଲେ ଏ ତ ନାରୀ ନୁହଁ ଇଏ ହଉଛି ଚାରିଟା ଦିଗ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କେମିତି ଲେଖିଲେ ବାଙ୍କା ନିଦାସ ଗୋଳମାଳ କଣ ଗୋଳମାଳ କଣ ଦେବର୍ଷୀ ଚିନ୍ତା କରୁଛନ୍ତି କହିଲେ କିରଙ୍ଗେ ନବ ନାଗରେ ଇଏ ହୋଇଛି ଠିଆରେ ହୋଇଛି ଠିଆ ଆଉ ପୂର୍ବ ସଭା ଜିଣିଛି ସେ ଆସିଲା ପୂର୍ବ ଦିଗ ପୂର୍ବ ଶୋଭା ଜିଣି ଦିଶେ ପୂର୍ବ ଆକାଶଟା ଯେମିତି ନିର୍ମଳ ଇଏ ସୁନ୍ଦରୀର ଚେହେରାଟା ଯେମିତିଆ ମୁଖମଣ୍ଡଳଟା ସେମିତିଆ ନିର୍ମଳ ଆଉ କଣ ଭାଗ ଲେଖିଲେ କହିଲେ ଉତ୍ତର ନ ଦେଇ କାରେ ଇଏ ଚାହିଁଛି କେଡ଼େ ଭଙ୍ଗିରେ ଆଉ ଉତ୍ତର ନ ଦେଇ କାରେ ଆସିଲା ଉତ୍ତର ଦିଗ ଉତ୍ତର ନ ଦେଇ କାରେ ଇଏ ଚାହିଁଛି କେଡ଼େ ଭଙ୍ଗିରେ ଆଉ ଇଏ ଉତ୍ତର ନ ଦେଇ କାରେ ଚାହିଁଛି କେଡ଼େ ଭଙ୍ଗିରେ ଆଉ ପଶ୍ଚିମ ଆକାଶ ପରି ଆର ଓଠ ନାଲିଆରେ ବାବୁରେ ଉତ୍ତର ନ ଦେଇ କାରେ ଚାହିଁଛି କେଡ଼େ ଭଙ୍ଗିରେ କାହାକୁ ଉତ୍ତର ଦଉନୁ ଦିଗ ଆସିଲା ଉତ୍ତର ପଶ୍ଚିମ ଆକାଶ ପଶ୍ଚିମ ଆକାଶ ଯେମିତି ଆରକ୍ତ ବର୍ଣ୍ଣ ଦେଖାଯାଏ ୟା ଓଠଟା ହଉଛି ସେମିତିଆ ଲାଗେ ନାହିଁ ବାବୁରେ ଲାଷ୍ଟ ଗୁରୁ ବାଙ୍କା ନିଦାସ ଆଉ ରହିଲା ଦକ୍ଷିଣ ଦିଗ ନାଇଁ କଣ କହୁଛନ୍ତି ଚିନ୍ତା କରୁଛନ୍ତି ଦେବର୍ଷେ କହିଲେ ଇଏ କହୁଛନ୍ତି କଣ ଦେବର୍ଷୀଙ୍କ ମୁଖରେ ବାଙ୍କା ନିଦାସଙ୍କର ଲେଖା କହିଲେ ଇଏ ଦକ୍ଷିଣ ନୟନ ଠାରି ଇଏ ଦେଉଛି କି ରଙ୍ଗେ ଗରି ଦକ୍ଷିଣ ଆଉ ଦକ୍ଷିଣ ନୟନ ଆଉ ବୋଲେ ଆଜି ବୋଲେ ବାଙ୍କା ନିଦାସ ଆଉ ଖାରି ହେଉଛି ଚିନ୍ତା କଲେ ଦେବର୍ଷୀ ନାରଦ ଆଜ୍ଞା ଏପଟେ ଶରୀରରେ କାମ ବାଣ ପ୍ରବେଶ କରିଯାଇଛି
ମନ ମଧ୍ୟରେ ଚିନ୍ତା କରୁଛନ୍ତି ଆଉ ମୁଁ ବ୍ରହ୍ମଚାରୀ ହେବିନି, ଦାଢ଼ି ନିଶ କାଟିଦେବି, ଏ ଭଳିଆ ସୁନ୍ଦରୀ ଯେଉଁଠି ଅଛନ୍ତି ଯଦି ଆ ସହିତ ମୁଁ ସଂସାର କରିବିନି ତାହେଲେ ଆଉ ସଂସାର କାହା ସାଥିରେ କରିବି, ଯାଉଛି ମୁଁ ଆଗ ଦେଖେ। ମନ ମଧ୍ୟରେ ଚିନ୍ତା କରୁଛନ୍ତି ଦେବର୍ଷି, କହିଲେ ଏତିକି ମାତ୍ର କହ କାମନା ମୋର ଶିଳା ହୋଇ ଉଠେ ପଡ଼ନ୍ତି ବାଳା ଗାଧୁ ଆଉ ଶିଳା ହୋଇ ଉଠେ ପଡ଼ନ୍ତି ବସିଯାଉ। କହିଲା ଏତିକି ମାତ୍ର କାମନା ମୋର ଉର୍ଦ୍ଧ ହୃଦୟ ଆସେ। ଦେବର୍ଷିଙ୍କ ଦେହରେ ଆଉ ବ୍ରହ୍ମଚାରୀ ସତା ନାହିଁ, ଚିନ୍ତା କରୁଛନ୍ତି ମୁଁ ଯଦି ଶିଳା ହୋଇକିରି ଗୋଟାଏ ପଥରଟିଏ ହେଇଯାଆନ୍ତି, ହେ ପ୍ରଭୁ ମୋତେ ଗୋଟାଏ ପଥର କରିଦିଅନ୍ତି, ମୁଁ ଯଦି ଏ ସୁନ୍ଦରୀ ନାରୀର ଗାଧୁଆ ତୁଠରେ ଗୋଟାଏ ପଥର ହେଇକି ପଡ଼ନ୍ତି, ଏ ସୁନ୍ଦରୀ ଯଦି ପାଦ ଘଷନ୍ତା ନା କହିଲେ ପ୍ରଭୁ ମୋତେ ତମେ ପଥର ଖଣ୍ଡେ କରିଦିଅ। ଚିନ୍ତା କଲେ ନାହିଁ ମୁଁ ୟା ପାଦ ସୁନ୍ଦର ନୁହଁ, କହିଲେ ଆ ମୁଖଟା ଆହୁରି ସୁନ୍ଦର, ଯାହାର ଅଙ୍ଗରେ ଆଜ୍ଞା କାମ ବାଣ ଖାରିଛି। ଚିନ୍ତା କରୁଛନ୍ତି କ'ଣ କରି, କହିଲେ ନାହିଁ ନାହିଁ ପ୍ରଭୁ ମୋତେ ପଥର କରନି, ପଥରେ କଲେ ଭଲ ହବନି। କହିଲେ ଦରପଣ ଯଦି ହୁଅନ୍ତି କେଉଁ ସୁକୃତ ବଳେ ମୁଖ ଦର୍ଶନ କରନ୍ତି ନିତ୍ୟ ସନ୍ଧ୍ୟା ସକାଳେ। କହିଲେ ପ୍ରଭୁ ମୋତେ ଗୋଟେ ଦର୍ପଣ କରିଦିଅ, ଏପଟେ କହିଲେ ପଥର କରିଦିଅ। କହିଲେ କହିଲେ ପ୍ରଭୁ ଯଦି ଆପଣ ମୋତେ ଦର୍ପଣଟା କରିଦିଅନ୍ତେ ତାହେଲେ ଏ ସୁନ୍ଦରୀ ମୁଖଟାକୁ ମୁଁ ସବୁଦିନ ଦେଖନ୍ତିନି। ଦେଖନ୍ତୁ ଆଜ୍ଞା, ଯୋଉ ଦେବର୍ଷି ନାରଦ କହୁଥିଲେ ମୁଁ ବ୍ରହ୍ମଚାରୀ, କହୁଥିଲେ ନାରୀ ମାୟା ମୋତେ ପ୍ରବେଶ କରିପାରିବନି, ସେଇ ଦେବର୍ଷି ନାରଦ କହୁଛନ୍ତି। କହିଲେ ମୋତେ ଯଦି ଠାକୁରେ ତୁମେ ଦର୍ପଣଟା କରିଦିଅନ୍ତ ତାହେଲେ ଏ ସୁନ୍ଦରୀର ମୁହଁଟାକୁ ମୁଁ ଦେଖନ୍ତି। କହିଲେ ନାଇଁ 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 ତା ନୁହଁ ତା ନୁହଁ। ପୁଣି ଚିନ୍ତା କଲେ ଦେବର୍ଷି, କହିଲେ ହାର ହୋଇଯେବେ ଗୋଳାରେ ୟାର ପଡ଼ି ଗୋଳି ମୁଖ ପରସ ସରସ ଜାନ୍ତା ମୋ ହାର ହୋଇ ଯଦି ମୁଁ ଗୋଳାରେ ଗଳି ଯାଆନ୍ତି ଆଉ ବକ୍ଷ ପରସରେ ମୋ ପାପ ଛାଡ଼ିଯାଆନ୍ତି। ଚିନ୍ତା କରେ ଦେବର୍ଷି, ଆଉ ଅପେକ୍ଷା କରିବିନି। ମାୟା ନାରୀ ଆଡ଼ିକି ଧାଇଁ ଧାଇଁ ଚାଲିଲେ ଭଗବାନ କୃଷ୍ଣ, ଚିନ୍ତା କରୁଛନ୍ତି ଯେ କି ମାୟା ନାରୀ ବେଶରେ ଅଛନ୍ତି। କହିଲେ ଦେବର୍ଷି କହୁଥିଲେ ମୁଁ ବ୍ରହ୍ମଚାରୀ, ଗୁଡ଼ାଏ ଗପୁଥିଲେ ଆଜି କ'ଣ ମୋ ପଛେ ପଛେ ଆସିଲଣି। ଭଗବାନ କୃଷ୍ଣ କ'ଣ ଆଗେ ଆଗେ ଧାଉଁଛନ୍ତି, ଯିଏ କୃଷ୍ଣ ଠାକୁର ଯିଏ ନିଜେ ମାୟା ନାରୀ ବେଶ ହେଇଛନ୍ତି ସିଏ ଆଗେ ଆଗେ ଯାଉଛନ୍ତି, ଦେବର୍ଷି ପଛେ ପଛେ ଯାଉଛନ୍ତି। ନାଇଁ ଚିନ୍ତା କରୁଛନ୍ତି, ଡାକୁଛନ୍ତି ଦେବର୍ଷି, କହିଲେ ସେ ସୁନ୍ଦରୀ ସୁନ୍ଦରୀ, ଆରେ ଆରେ ଶୁଣ ଏଠି ସୁନ୍ଦରୀ, ଆରେ ତମେ କିଏ କୁହ ତ, ସୁନ୍ଦରୀ ହେଇଛି ମୁଁ କିଏ କହିଲ, ମୁଁ ହେଲି ବ୍ରହ୍ମାଙ୍କ ପୁତ୍ର, ମୋ ନାଁ ଦେବର୍ଷି ନାରଦ। ତମେ ଯଦି କହିବ ନା ଇଏ ଦାଢ଼ି କାଟିଦେବି, ଦାଢ଼ି ରଖିବିନି, ଇଏ ଜୋତା କାଟିଦେବି, ରୋଷେଇ କିଆ ବେଶ ଧରିବି, ତମକୁ ମୁଁ ବିବାହ ହେବି, ତମେ ଦୌଡ଼ିକି ଯାଉନି, ମୋ କଥା ଶୁଣ, ମୋ କଥା ଶୁଣ। ରାଧାନାଥ ରାୟଙ୍କର ଗୋଟାଏ କଥା କହିଲେ, ଇଏ କାହୁଁ ସୁନ୍ଦରୀ, ଆରେ ତୁ ପଳେଇ ଯାଉଛୁ କାହିଁକି, ଆରେ ଶୁଣୁ ମୋର କଥା ଶୁଣୁ, ଆରେ ମୁଁ ପୁରା ବ୍ରହ୍ମାଙ୍କର ପୁତ୍ର, ମୋ ନାଁ ପୁରା ଦେବର୍ଷି ନାରଦ, ହେ ଜଣେ ମୋତେ ଡରିବା ଦରକାର ନାହିଁ, ଆଜିଠୁ ଇଏ ବେଶ ଛାଡ଼ିଦେବି, ମୁନି ବେଶ ଛାଡ଼ିଦେବି,
तो सहित संसार करिया को मोर मन आ मो कथा टिके सुन सुने मने अरे एते जोर काई की दौड़ छु कला मुह माड़ी काले कोचड़ी वाला पड़ीबो आया कृष्ण को रोजीव कोमल आवे कोमल तू दौड़ा ना देख देख कमते कुछ भाषा गुड़ा को अच्छी हाँ जोधी तू पढ़ी जो बुना इसे कुछ भाषा रे तो पातो छत्ते भी क्या तो है क्या सुनकर ही वो कोचा हाँ हाँ क्या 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 लोग करी वो कोटी है नारी की दीन ना पुरुष जाती है मैं कोचा करी वो बढ़िया सॉर्ट